ବଲାଙ୍ଗୀର ସହରର ଭାଇ ଓ ଭଉଣୀମାନେ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ 2014 ମସିହାରୁ ବଲାଙ୍ଗୀର ସହରର ଉନ୍ନତି ହୋଇଛି, ବିଭିନ୍ନ କ୍ଷେତ୍ରରେ ବିକାଶ ହୋଇଛି ଏବଂ 2014 ଏବଂ ପରବର୍ତ୍ତୀ ସମୟରେ ବଲାଙ୍ଗୀର ସହରକୁ ଯିଏ ବି ଆସୁଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ। ଆମ ରାଜନୈତିକ ଶତ୍ରୁମାନେ ମଧ୍ୟ ସ୍ୱୀକାର କରୁଛନ୍ତି ବଲାଙ୍ଗୀରର ବିକାଶ ହୋଇଛି, ଏହା ସତ୍ୟ। ଆହୁରି ବହୁତ କିଛି ବିକାଶ କରିବାର ଅଛି, କିନ୍ତୁ ବିକାଶ ହୋଇଛି। ଏପରିକି କିଛି ଲୋକ ମନ୍ତବ୍ୟ ଦେଉଛନ୍ତି 8 ବର୍ଷ ପରେ 10 ବର୍ଷ ପରେ ଆସିଲା ପରେ ବଲାଙ୍ଗୀର ସହର ନା ଆଉ କେଉଁ ଜାଗା ବୋଲିକରି ସେମାନଙ୍କୁ ଭାବିବାକୁ ପଡ଼ୁଛି। ସେଇଥିପାଇଁ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆଉ ଥରେ ସୁଯୋଗ ଦେବେ ବଲାଙ୍ଗୀର ମ୍ୟୁନିସିପାଲିଟି ନିର୍ବାଚନରେ କଂଗ୍ରେସ ସପକ୍ଷରେ ଭୋଟ ଦେଇ, ହାତ ଚିହ୍ନରେ ଭୋଟ ଦେଇ ଚେୟାରମ୍ୟାନ୍ ନିର୍ବାଚିତ କରିବେ, କାଉନସିଲର୍ ନିର୍ବାଚିତ କରିବେ। ଏହି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବିକାଶର କାର୍ଯ୍ୟକ୍ରମ, ତାକୁ ଆଗେଇ ନେବା ପାଇଁ, ତାକୁ ଆହୁରି ପ୍ରଗତିଶୀଳ କରିବା ପାଇଁ ଏବଂ ନୂଆ ନୂଆ କ୍ଷେତ୍ରରେ ବିକାଶ କରିବା ପାଇଁ। ଆପଣମାନେ ଦେଖନ୍ତୁ ଆଜି ଯେଉଁ ଜାଗାରେ ଆମେ ଛିଡ଼ା ହୋଇଛୁ, ଇଏ ହେଉଛି ଇନ୍ଡୋର୍ ଷ୍ଟାଡିୟମ୍, ବଲାଙ୍ଗୀରର ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରେ ଇନ୍ଡୋର୍ ଷ୍ଟାଡିୟମ୍। ଆଉଟଡୋର୍ ଷ୍ଟାଡିୟମ୍ ମଧ୍ୟ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି, ବହୁତ ଶୀଘ୍ର ଏ ଉଭୟ ଷ୍ଟାଡିୟମ୍ ଉଦ୍ଘାଟିତ ହେବ। ଇଏ କେବେ ସ୍ୱପ୍ନରେ ମଧ୍ୟ ଭାଗି ନଥିଲେ ଯେ ଏଭଳି ବିକାଶ ହୋଇପାରେ। ଖାଲି ଏତିକି ନୁହେଁ, ବିଭିନ୍ନ ହାଇସ୍କୁଲରେ ମଧ୍ୟ ଆମେ ମିନି ଷ୍ଟାଡିୟମ୍ ମାନେ କରିଛୁ, ସ୍କୁଲ କଲେଜର ବିକାଶ କରାଯାଇଛି। ଯାହା ସବୁ ଆବଶ୍ୟକତା ଥିଲା, ଘର ହେଉ କି ଅନ୍ୟାନ୍ୟ ଉପକରଣ ହେଉ, ତାକୁ ଯୋଗାଇ ଦିଆଯାଇଛି, ଏହା ସତ୍ୟ। ଭଲ ଶିକ୍ଷକ ନାହାନ୍ତି, ଶିକ୍ଷକ ଥିଲେ ମଧ୍ୟ ଉଚ୍ଚମାନର ଶିକ୍ଷା ହୋଇପାରୁନାହିଁ, ଏହା ପ୍ରତି ଆମେ ଧ୍ୟାନ ଦେଉଛୁ। ବହୁତ ଶୀଘ୍ର ଖାଲି ଥିବା ସ୍ଥାନ ପୂରଣ କରାଯିବ ଏବଂ ଶିକ୍ଷକ ନିଯୁକ୍ତି କରାଯିବ। ମେଡ଼ିକାଲ କଲେଜ ହେଲା, ଡାକ୍ତର ଘୋର ଅଭାବ ଦେଖାଦେଇଥିଲା, ବର୍ତ୍ତମାନ ମେଡ଼ିକାଲ କଲେଜରେ ପ୍ରାୟ ଡାକ୍ତର ପୋଷ୍ଟ ଭର୍ତ୍ତି ହୋଇଗଲାଣି। ସୁପର ସ୍ପେଶାଲିଷ୍ଟ ପାଇଁ ଲଢ଼େଇ ଚାଲିଛି ସରକାରଙ୍କ ସାଙ୍ଗରେ, ଅନୁରୋଧ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ, ଯାହାକି ଆମେ କଳ୍ପନା ବି କରିନଥିଲେ